ବାରିପଦା ନୂତନ ବସ୍ଷ୍ଟାଣ୍ଡ ପାଇଁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଅଫିସିଆଲ ୱାର୍କ ଚାଲିଛି, ତେଣୁ ମୁଁ ଭାବୁଛି ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ହେବ। 2 ବର୍ଷ ତଳେ ମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି, ସ୍ୱପ୍ନରେ ରହିଗଲା ବସ୍ ଟର୍ମିନାଲ କାମ। ବାରିପଦାରେ ନୂତନ ବସ୍ଷ୍ଟାଣ୍ଡ କେବେ? ବାରିପଦା ସହରରେ ରହିଛି 44 ବର୍ଷର ପୁରୁଣା ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡଟି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେଲା ବସ୍ଷ୍ଟାଣ୍ଡର ସ୍ଥାନାନ୍ତର ପାଇଁ ଦାବି ହୋଇଆସୁଛି। ଗତ 2019 ନଭେମ୍ବର ମାସରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ତତ୍ତ୍ୱାବଧାନରେ ଜାତୀୟ ରାଜପଥ 28 ନିକଟବର୍ତ୍ତୀ ସହର ଦାରଗୋଡ଼ାହି ଗୋଲେଇ ନିକଟରେ ଜମି ଅଧିଗ୍ରହଣ ସହ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 2 ବର୍ଷ ପୁରିଗଲା, କିନ୍ତୁ ଆରମ୍ଭ ହେଲାନି ବସ୍ଷ୍ଟାଣ୍ଡ କାମ। ଫଳରେ ଏବେ ବି ଜନଗହଳିପୂର୍ଣ୍ଣ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ଯାଞ୍ଚ କରୁଛନ୍ତି ଲୋକେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅନେକ ଅସୁବିଧା, ପ୍ରତୀକ୍ଷାଳୟ ନାହିଁ ହେଉଛି, ବସ୍ଷ୍ଟାଣ୍ଡର ପ୍ରତୀକ୍ଷାଳୟ ନାହିଁ, ପାନୀୟ ଜଳର ବନ୍ଦୋବସ୍ତ ମଧ୍ୟ ହେଉଛି ଯାତ୍ରୀମାନଙ୍କ ପାଇଁ ରହେ ନାହିଁ, ଏବଂ ଷ୍ଟାଫ୍ମାନେ ନିଜସ୍ୱ ଫଣ୍ଡରେ ହେଉଛି ଯାହା ହେଉ ସାହାଯ୍ୟ ବିଧାୟକ ସାହାଯ୍ୟରେ ଏକ ୟୁନିଅନ୍ ଅଫିସ୍ କରିଛନ୍ତି, ମାଲିକମାନଙ୍କର ମଧ୍ୟ ସଂଘରେ ଏକ କାର୍ଯ୍ୟାଳୟ ମଧ୍ୟ ରହିଛି। ସେଇ ଭିତରେ ଯାହା ହେଉଛି ଆମର ଯେଉଁ ଶ୍ରମିକମାନଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ଆମ ସଂଘର, ସେଠାରେ ଯାହା ଷ୍ଟାଫ୍ମାନେ କିଛି ରକମ ହେଉଛି ଯେତିକି ସ୍ୱଳ୍ପ ଭାବରେ ହେଉଛି ଆମେ ସେମାନଙ୍କର ଆଶ୍ରୟ ନେବା ଏବଂ ରିଫ୍ରେଶ୍ ହେବା କାମ ହେଉଛି, ନହେଲେ ସେମିତି କିଛି ଏଠି ବ୍ୟବସ୍ଥା ନାହିଁ। ଏ ବସ୍ଷ୍ଟାଣ୍ଡ 80 ଦଶକରେ ହୋଇଥିଲା, ଯେତେବେଳେ କି ସରକାରୀ ବସ୍ ଥିଲା ଏବଂ 2ଟା ବସ୍ଷ୍ଟାଣ୍ଡ ଥିଲା ସେତେବେଳେ, ଗୋଟେ ସରକାରୀ ବସ୍ଷ୍ଟାଣ୍ଡ ଥିଲା ଏ ବର୍ତ୍ତମାନ ପୋଷ୍ଟ ଅଫିସ୍ ପାଖରେ, ଏବଂ ଆଉ ଗୋଟେ ଏଇଟା ପ୍ରାଇଭେଟ୍ ବସ୍ ଘରୋଇ ବସ୍ଷ୍ଟାଣ୍ଡ ଥିଲା ଆମ ମ୍ୟୁନିସିପାଲ ଅଫିସ୍ ପଛଆଡ଼େ, ସେତେବେଳେ 80 ଦଶକ ଆରମ୍ଭ କରାହୋଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଦେଖାଯାଉଛି, ଏତେ ବସ୍ ସଂଖ୍ୟା ବଢ଼ିଲାଣି, ଲୋକ ସଂଖ୍ୟା ବଢ଼ୁଛି, ବସ୍ ସଂଖ୍ୟା ବଢ଼ିବ ସ୍ୱାଭାବିକ। ବର୍ତ୍ତମାନ ସୁଦ୍ଧା ସରକାର କିଛି ମୋ ସମୟରେ ଗୋଟେ ପ୍ରପୋଜାଲ ଥିଲା ବସ୍ଷ୍ଟାଣ୍ଡକୁ ଏଠି ଉଠାଇବା ପାଇଁ, କିନ୍ତୁ ସେତେବେଳେ ତା ଫଳପ୍ରଦ ହୋଇପାରିନଥିଲା, ଜାଗା ଚିହ୍ନଟ ହୋଇକି ବହୁତ ଦିନ ପଡ଼ି ରହିଲେ ପାଇଁ ତ ସେ କାମ ବି ହୋଇପାରୁନି, ସେଇଟା ବି ବଡ଼ ଦୁଃଖ ଲାଗୁଛି। ମାନେ ଆପଣ 80 ଦଶକରେ ପପୁଲେସନ୍ ଯାହା ଥିଲା ତା'ର ଡବଲ କି 3 ଗୁଣ ଲୋକ ହେଲେଣି, ସହର ବଢ଼ୁଛି କିନ୍ତୁ ବସ୍ଷ୍ଟାଣ୍ଡର ଆକାର ବଢ଼ିପାରୁନାହିଁ, ବସ୍ ସଂଖ୍ୟା ବି ବଢ଼ୁଛି ଆକାର ବଢ଼ିପାରୁନାହିଁ। ସେ ଲାଗି କର୍ତ୍ତୃପକ୍ଷଟି ନିହାତି ଦୃଷ୍ଟି ଦେବା ଦରକାର ଗୁରୁତ୍ୱ ସହ, ନହେଲେ ଲୋକ ହଇରାଣ ହେବେ। ବସ୍ଷ୍ଟାଣ୍ଡ ତ ଠିଆ, ବର୍ତ୍ତମାନ ଯାହା ଶୁଣୁଛି ସେଠି ବସ୍ ରହିବା ପାଇଁ ଜାଗା ନାହିଁ। ବସ୍ଷ୍ଟାଣ୍ଡଟି ବହୁ ପୁରାତନ ହୋଇଥିବାରୁ ଏଠାରେ ବସ୍ ସଂଖ୍ୟା ବଢ଼ିଛି, ଜନସଂଖ୍ୟା ମଧ୍ୟ ବଢ଼ିଛି, କିନ୍ତୁ ସ୍ଥାନଟି ସଂକୀର୍ଣ୍ଣ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଯାତ୍ରୀଙ୍କ ପାଇଁ ବିଶ୍ରାମଗାର ନାହିଁ କି ଶୌଚାଳୟଟିଏ ନାହିଁ, ଏପରିକି ଅନେକ ସମୟରେ ମହିଳା ଯାତ୍ରୀ ଶିଶୁମାନଙ୍କୁ ଧରି ସମସ୍ୟାରେ ପଡ଼ୁଥିବାର ନଜର ରହିଛି, କିନ୍ତୁ ତଥାପି ପ୍ରଶାସନର ନଜର ପଡ଼ୁନି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାରିପଦା ବିଧାୟକ ପ୍ରକାଶ ସୋରେନ। ମୁଁ ତ ସୁନିଶ୍ଚିତ କହିବି, ବାରିପଦା ବିଧାୟକ ହିସାବରେ ସ୍ୱତନ୍ତ୍ର ଉତ୍ତରଦାୟିତ୍ୱ ରହିଛି ବାରିପଦାବାସୀଙ୍କ ପ୍ରତି, ସାରା ମୟୂରଭଞ୍ଜ ଜିଲ୍ଲାବାସୀ ବାରିପଦା ଉପରେ ନିର୍ଭର କରନ୍ତି, ତେଣୁ ଯଥାଶୀଘ୍ର କାଳ ବିଳମ୍ବ ନ କରିକି ବସ୍ଷ୍ଟାଣ୍ଡ କାର୍ଯ୍ୟ ମାନେ କାର୍ଯ୍ୟ ଆରମ୍ଭ କରାଯାଉ ଏବଂ ଯଥାଶୀଘ୍ର ଶୀଘ୍ର ସମାପ୍ତ କରାଯାଉ। ଆଉ ଏ ଯେଉଁ ଜିଲ୍ଲାବାସୀଙ୍କୁ ଏବଂ ଯେତିକି ଯେଉଁ ପାସେଞ୍ଜର ଯେତିକି ବିଭିନ୍ନ ଦୂରଦୂରାନ୍ତ ଯାତ୍ରୀ ସବୁ ଆସୁଛନ୍ତି ସେମାନେ ସୁରକ୍ଷିତ କେମିତି ରହିବେ ସେହି ସବୁ ଆଶା କରୁଛି। ବାରିପଦା ସହରରେ ବଢ଼ୁଛି ଜନସଂଖ୍ୟା, ବଢ଼ୁଛି ବସ୍ ସଂଖ୍ୟା, କିନ୍ତୁ ପ୍ରତିଶ୍ରୁତିରେ ଅଟକି ରହିଛି ବସ୍ ଟର୍ମିନାଲର ଭାଗ୍ୟ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।